ଏବେ ଓଡ଼ିଶାରେ ବଢ଼ୁଛି ବିଜେପି ଲୋକପ୍ରିୟ। ଦଳରେ ସାମିଲ ହେଉଛନ୍ତି ଜଣକ ପରେ ଜଣେ ବିଜେଡ଼ିର ହେଭି ୱେଟ୍ ନେତା। ପ୍ରଥମେ ବିଜେପିରେ ବିଜେଡ଼ିର ଗୋପାଳପୁର ବିଧାୟକ ସାମିଲ ହୋଇଥିବା ବେଳେ ଆଜି ବିଧିବଦ୍ଧ ଭାବେ ପୁଣି ପଦ୍ମ ଧରିଛନ୍ତି ବିଜେଡ଼ିର ପୂର୍ବତନ ବିଧାୟକ ଦେବାଶିଷ ନାୟକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ରଞ୍ଜନ ମହାନ୍ତି ଓ ବିଜେପିର ବରିଷ୍ଠ ନେତାଙ୍କ ଗହଣରେ ସେ ଆଜି ପଦ୍ମ ଧରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି।